ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ ନାଁରେ ମହାଦୁର୍ନୀତି, ଗରିବଙ୍କ ଟଙ୍କା ଖାଉଛନ୍ତି ଡିଲର, ପଞ୍ଚାୟତ ନିର୍ବାହୀ ଅଧିକାରୀ। 24 ବର୍ଷ ସ୍ଥିର ସରକାରରେ ଗରିବଙ୍କ ସ୍ଥିତି ସଙ୍ଗୀନ। ବିଜେଡି ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। ରାଜ୍ୟରେ ସୀମା ଟପୁଛି ଦୁର୍ନୀତି, ବିଭିନ୍ନ ଆଳ ଦେଖାଇ ଗରିବଙ୍କ ଟଙ୍କା ଲୁଟୁଛନ୍ତି ସରକାରୀ ବାବୁ। ମୟୂରଭଞ୍ଜ ଜିଲ୍ଲା ଉତଳା ବ୍ଲକର ବିମତାଳି ପଞ୍ଚାୟତରେ ବର୍ଷ ବର୍ଷ ଧରି ମୃତ ବ୍ୟକ୍ତିଙ୍କ ନାଁରେ ଭତ୍ତା ଟଙ୍କା ହଡପ ଦୁର୍ନୀତି ସାମ୍ନାକୁ ଆସିଛି। ଉପର ଖୁଣ୍ଟାପାଳ ଗ୍ରାମର ବିସି କେଶନ ସେଠୀ ବର୍ଦ୍ଧିତ ଭତ୍ତା ଉଠାଇବାକୁ ଯାଇଥିବା ବେଳେ ତାଙ୍କ ନାଁ ତାଲିକାରୁ କଟି ଯାଇଥିବା ଜାଣିବାକୁ ପାଇଥିଲେ। ପରେ ପରିବାର ଲୋକେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ଖୋଲତାଡ଼ କରିବାରୁ ସାଂଘାତିକ ସତ ଜଣାପଡ଼ିଥିଲା। 4 ମାସ ପୂର୍ବରୁ ବିସି କେଶନକୁ ସରକାରୀ ଦସ୍ତାବିଜରେ ମୃତ ଦର୍ଶାଯାଇଛି। ସେପଟେ 2 ବର୍ଷ ପୂର୍ବରୁ ଗ୍ରାମର ସୁଦର୍ଶନ ସେଠୀଙ୍କ ମୃତ୍ୟୁ ହୋଇଥିଲେ ବି ସରକାରୀ ତଥ୍ୟରେ ଜୀବିତ ଦର୍ଶାଇ ଭତ୍ତା ଟଙ୍କା ଉଠାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏବେ ପରା 700 ଲେଖା ପାଉଛନ୍ତି। ଆଚ୍ଛା, ଏବେ ପାଉଛନ୍ତି ନା? ଆଉ ପାଇନି ତ, ଏଇ 3 ମାସ ହେଲା ପାଇନି। ଛୁଆ ତ ଆଣିକି ତା ଦଉଥିଲା 700 ଲେଖା ମୋତେ, ଆଉ ଏବେ କାହିଁକି ପାଉନାହାନ୍ତି? କ'ଣ ଅସୁବିଧା କ'ଣ? ଏଇ ଏବେ ବଢ଼ିଲା ଯେଉଁ 500 ଲେଖା ଭତ୍ତା ନେଇକିରି କାର୍ଡ଼ ସରପଞ୍ଚ ହାତେ ହାତେ ଦେବ ବୋଲି କହିଲା। ଯେତେବେଳେ ଖାତା ନେଇକିରି ଗଲେ ଆମ ଇଏ ଭତ୍ତା କାର୍ଡ଼, ସେତେବେଳେ କହିଲେ ତା ନାମ ନାହିଁ, ଆଉ ଦେଲେ ନାହିଁ। କେମିତି ନାଁ କଟିଗଲା ଯେ ମୁଁ କହିପାରିବିନି, ଆଉ କେମିତି କାଟିଛନ୍ତି? ସୁଦର୍ଶନ ସେଠୀ ଡେଥ୍ କରୁଛନ୍ତି। 20/5/2022 ଡେଥ୍ କରୁଛନ୍ତି। କେମିତି କ'ଣ ହେଇଥିଲା? ସେ ଡେଥ୍ କଲେ ତାଙ୍କ ସାନ ଝିଅ ଘର ଥିଲେ, ଆଉ ସେଠି ଆସିଲେ, ସବୁ ଆସିଲାରୁ ଆମେ ରିପୋର୍ଟ କଲୁ ଆଉ। ନା, ବଞ୍ଚିଛନ୍ତି ସେ, ତାଙ୍କ ସାନ ଭାଇ। ନା, ବଞ୍ଚିଛନ୍ତି, ତାଙ୍କ ସାନ ଭାଇ ବଞ୍ଚିଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ରତିକାନ୍ତ ସିଂ ଦୁର୍ନୀତିର ମୁଖ୍ୟ କାଠପର୍ଦ୍ଦାର ସାଜିଥିବା ଲୋକେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଆମେ ଅଭିଯୁକ୍ତ ପିଓଙ୍କ ପ୍ରତିକ୍ରିୟା ଜାଣିବାକୁ ଉଦ୍ୟମ କରିଥିଲେ ବି ସେ କ୍ୟାମେରା ଆଗରେ ମୁହଁ ଖୋଲି ନାହାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ତାଙ୍କର ଏକ୍ୱିଟାନ୍ସ ରେଜିଷ୍ଟରରେ ଉପର ତଳ ନାଁ ଥିଲା, ଯେଉଁ 2 ଜଣ ବ୍ୟକ୍ତି ବିଶେଷଙ୍କ କଥା ଆପଣ କହୁଛନ୍ତି, ଉପର ତଳ ନାଁ ଥିଲା। ତ ସେଟା କ୍ଲରିକାଲ ଏରର୍ ଯୋଗୁଁ ଗୋଟେ ଭୁଲରେ କଟିଯାଇଛି ସେଟା, ବଟ୍ ଷ୍ଟିଲ୍ ପଇସା ଏଥିରେ କିଛି ଆତ୍ମସାତ ହେଇନି। ଯେଉଁ ଡେଥ୍ ବେନିଫିସିଆରୀ ତାଙ୍କ ପଇସା ଉଠାଯାଇ ନାହିଁ, ତାକୁ ଆମେ ରିକଭରି କରିବା ପାଇଁ ସଫିସିଏଣ୍ଟ ଷ୍ଟେପ୍ ନେଲୁଣି। ଏବଂ ଯିଏ ବଞ୍ଚିଛନ୍ତି କହୁଛନ୍ତି ଆପଣ ରିମାଇଣ୍ଡ ଲିଷ୍ଟରେ ଚାଲିଯାଇଛି, ତାକୁ ବି ଆମେ ରିକଭର କରି ଏରିଅର୍ ପଇସା ଦେବା ବ୍ୟବସ୍ଥା କରିଦେବୁ। ରାଜ୍ୟରେ 24 ବର୍ଷ ସ୍ଥିର ସରକାରରେ ଶୋଷଣର ଶିକାର ହେଉଛି ଗରିବ। ମୟୂରଭଞ୍ଜରେ ଭତ୍ତା ଟଙ୍କା ଲୁଟ୍ ହେଉଥିବା ବେଳେ କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଅସାଧୁ ଡିଲର PDS ରାସନ କଳାବଜାରୀ କରୁଥିବା ଅଭିଯୋଗ ହୋଇଛି। ଖାଉଟିଙ୍କ ପାଇଁ ଉଦ୍ଦିଷ୍ଟ ଚାଉଳରୁ କାର୍ଡ ପିଛା 500 ଗ୍ରାମରୁ 1 କିଲୋ ପର୍ଯ୍ୟନ୍ତ କାଟି ନେଉଛନ୍ତି ଡିଲର। କୌଡ଼ୁକଲ ଗ୍ରାମରେ କିଛି ସ୍ଥାନରେ ଖାଉଟିଙ୍କୁ ଆଦୌ ଚାଉଳ ମିଳିନଥିବା ଅଭିଯୋଗ ହୋଇଛି। ଲୋକମାନେ କହୁଛନ୍ତି ଯେ ସେମାନଙ୍କ ଚାଉଳ ଗୋଟାଏ ମାସରେ ଡିଲର ଖାଇଦେଇଛି, ଏବଂ ସେ ବାବଦକୁ ଲୋକମାନଙ୍କୁ 20ରୁ 25 ଟଙ୍କା ଏବେ ଦେବ, କିଛି ଲୋକଙ୍କୁ ଦେବା ପାଇଁ ଚେଷ୍ଟା ମଧ୍ୟ କରିଛି। ତେଣୁ ଆମେ ଦାବି କରୁଛୁ ସେ ଡିଲରକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସେ ଡିଲର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ଦାବି କରୁଛୁ ଇଏ ଡିଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଉଦଳରେ ସରକାରୀ ଦସ୍ତାବିଜରେ କେଉଁଠି ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଯାଇଛି ତ କେଉଁଠି ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ଅଜାଣତରେ ଭତ୍ତା ଟଙ୍କା ହଡପ କରାଯାଉଥିବା ପ୍ରମାଣ ମିଳିଛି। ଏପଟେ ମହାଙ୍ଗାରେ PDS ହିତାଧିକାରୀଙ୍କୁ ଶୋଷଣ ଧରା ପଡ଼ିବା ପରେ ବି ଖୁଲମଖୁଲା ବୁଲୁଛନ୍ତି ଅଭିଯୁକ୍ତ, ଯାହା 24 ବର୍ଷର ସ୍ଥିର ବିଜେଡି ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଛି। ଉଦଳରୁ ସନ୍ତୋଷ କୁମାର ବାଛିନ ଓ ମହାଙ୍ଗାରୁ ଅଶିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।